ମାସେ ପୁରିଗଲାନ ଆମେ କମ୍ପାନୀରେ କାମ କରୁଛୁ ଭାରତ ସିକ୍ୟୁରିଟି ସର୍ଭିସ ଅଣ୍ଡରରେ, ଆମକେ ଆଜି ଯାଏ ଆପଏଣ୍ଟମେଣ୍ଟ ଲେଟର ନୁହେଁ ମିଳେ। ପ୍ଲସ୍ ଆମର ମାନେ ଯେନ୍ଟା ଆମର ଦରମା ହେ ପିଏପି ହିସାବରେ ସେଇଟା ସହି ହିସାବରେ ମିଳିବାରନି, ସେ ସବୁଥିର ଲାଗି ଧାରଣା ଏଇଟା ବସିଛୁ ଆମେ। ଆଉ ବି ସମସ୍ୟା ଅଛି ଯେନ୍ତାକି ଆମକେ COVID-19 ଆମେ ମେଡ଼ିକାଲରେ ଖଟୁଛୁ ଏଠାନେ, କିନ୍ତୁ ଆମର ଇନ୍ସେଣ୍ଟିଭ୍ ନି ମିଳିବାର। ତାପରେ ଆମର ୱାର୍କର୍ସ ମାନଙ୍କୁ ହାରାସମେଣ୍ଟ କରିକି ବାହାର କରି ଦିଆହେଉଛି। ଯେତିକି ଲୋକ ପଦବୀରେ ରହିବାର କଥା ଯେନ୍ତା ଇଲେକ୍ଟ୍ରିସିଆନ ମାନେ 3 ଲୋକ ରହିବାର କଥା, ତାକୁ 5 ଲୋକ ରଖିକିରି ତାଙ୍କୁ ମାନେ ଡ୍ୟୁଟି କମ୍ ଦିଆହେଉଛି। ତାପରେ ଲୋକଙ୍କୁ ହାରାସମେଣ୍ଟ କରିକି ତ ବାହାର କରି ଦିଆଯାଉଛି, ସେଟା ମେନ୍ ଜିନିଷ ଆମର ମୁଖ୍ୟ ଜିନିଷ ସେଟା, ସେମାନଙ୍କୁ ୱାର୍କର୍ସ ମାନଙ୍କୁ ରଖାଯାଉ। ଆମର ଦାବି ଏଇଟା ଯେ ଆମର ମାନେ ଆପଏଣ୍ଟମେଣ୍ଟ ଲେଟର ଦିଆଯାଉ, ପୁରୁଣା ୱାର୍କର୍ସ ମାନଙ୍କୁ ଯେନ୍ ହାରାସମେଣ୍ଟ କରିକି ବାହାର କରାଯାଇଛି ସେମାନଙ୍କୁ ରଖାଯାଉ, କୋଭିଡ୍ ଇନ୍ସେଣ୍ଟିଭ୍ ମିଳୁ, ଆର ଆମର ଉପଯୁକ୍ତ ପ୍ରାପ୍ୟ ଯେନ୍ଟା PAPSI ଯେନ୍ଟା ମିଳିବାର କଥା ଦରମା ସେଟା ମିଳୁ, ଯେନ୍ଟାକି ମେଡ଼ିକାଲ ସାଙ୍ଗେ ଆମର କମ୍ପାନୀ ଏଗ୍ରିମେଣ୍ଟ କରିଛି, ଆମକେ ସେ ଦରମାଟା ମିଳୁ। ତାଙ୍କର ଦାବି ହେଲା ତାଙ୍କର ପେମେଣ୍ଟଟା ଯାହା ବାକି ରହିଯାଇଛି ସେଇଟା ପାଇବା ପାଇଁ, ଏବଂ ଇନ୍ସେଣ୍ଟିଭ୍ ଗୁଡ଼ାକ ଯାହା କୋଭିଡ୍ ସେଇଟା ପାଇବା ପାଇଁ, ଏବଂ ଇନ୍ସେଣ୍ଟିଭ୍ ଗୁଡ଼ାକ ଯାହା COVID-19 ସମୟରେ ପାଇବାର ଅଛି ସେ ଇନ୍ସେଣ୍ଟିଭ୍ ଗୁଡ଼ାକ ତାଙ୍କର ଦେବାର ଥିଲା, ସେଇଟା ଦାବି କରିଛନ୍ତି ସେମାନେ। ସେକେଣ୍ଡ ହେଲା ତାଙ୍କ ନିଯୁକ୍ତି ବିଷୟରେ, ବିଭିନ୍ନ ମାନେ ପୋଷ୍ଟ ଖାଲି ଥିଲା, କେତେ ଏମ୍ପ୍ଲୟ ହେବା କଥା କେତେ ହେଇଛନ୍ତି ସେ ବିଷୟରେ ତାଙ୍କର ଦାବି ଥିଲା ଯେ ସେଇଟା ଟିକେ ଇନକ୍ୱାରି କରିକି ସେଇଟା ସଲ୍ଭ କରାଯିବ। ଡିସିସନ୍ ହେଲା ଯେ ତାଙ୍କର 15-20 ଦିନ ଭିତରେ, ଫାର୍ଷ୍ଟ ହେଲା ତାଙ୍କର ଆପଏଣ୍ଟମେଣ୍ଟ ଲେଟର ସେ ପାଇନାହାନ୍ତି ବୋଲି କହିଲେ, ସେ ଆପଏଣ୍ଟମେଣ୍ଟ ଲେଟର ଆଜି ଦେଇଦେବୁ, ତାପରେ ବାକି ଆଉ ତାଙ୍କର ଇନ୍ସେଣ୍ଟିଭ୍ ଆଉ ବାକି EFI EPF ESI ଯାହା ପଇସା ବଳିଛି ସେଗୁଡ଼ାକ ତାଙ୍କୁ 15-20 ଦିନ ଭିତରେ ତାଙ୍କୁ ଦେବାର ନିଷ୍ପତ୍ତି ହେଇଛି। ଧନ୍ୟବାଦ।